ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ମହୁଲ ଫୁଲରେ ହସୁଛି ମହୁଲ ଗଛ। ଏବେ ଚାଲିଛି ମହୁଲ ଫୁଲର ସଂଗ୍ରହ ଋତୁ। କିଏ ମହୁଲ ଫୁଲ ସଂଗ୍ରହ କରି ଦାଣ୍ଡ ଦୁଆରେ ଶୁଖାଉଛି ତ ଆଉ କିଏ ମହୁଲ ଫୁଲ ଗୋଟାଇବାରେ ବ୍ୟସ୍ତ। ଚାରିଆଡ଼େ ମହୁଲ ଫୁଲରେ ମହକୁଛି ବନ, ପାହାଡ଼, ଗାଁ ଦାଣ୍ଡ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଏହି ଜିଲ୍ଲାରେ ପ୍ରାୟ 69% ଆଦିବାସୀ ଲୋକ ବସବାସ କରୁଛନ୍ତି। ତେବେ ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ବାବନଘାଟି ଉପଖଣ୍ଡର 7ଟି ବ୍ଲକର ଗରିବ ଆଦିବାସୀ ଲୋକଙ୍କ ମହୁଲ, କେନ୍ଦୁ ଓ ବିଭିନ୍ନ ବନଜାତ ଦ୍ରବ୍ୟ ସଂଗ୍ରହ କରିବା କଥା। ଜଙ୍ଗଲକୁ ଯାଇ ମହୁଲ ଫୁଲ ସଂଗ୍ରହ କରୁଛନ୍ତି। ଚଳିତ ବର୍ଷ ମହୁଲ ଗଛରେ ଭଲ ମହୁଲ ଫୁଲ ଦେଖିବାକୁ ମିଳିଛି। ପ୍ରତିଦିନ ଭୋରରୁ ପୁରୁଷ ଓ ମହିଳାମାନେ ନିଜ ଛୁଆଙ୍କ ସହିତ ଯାଇ ମହୁଲ ଫୁଲ ସଂଗ୍ରହ କରିବାକୁ ଜଙ୍ଗଲକୁ ଚାଲିଯାଆନ୍ତି। ଏହି ମହୁଲ ଫୁଲ କାହା ପାଇଁ ମହୁଲି ନିଶା ତ କାହା ପାଇଁ ଭାତ ହାଣ୍ଡି। ଭଲ ଦୁଇ ପଇସା ରୋଜଗାର ପାଇଁ ଜଙ୍ଗଲରେ ବୁଲି ବୁଲି ମହୁଲ ଫୁଲ ସଂଗ୍ରହ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଘରେ ମହୁଲକୁ ଶୁଖାଇ ବେପାରୀମାନଙ୍କୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି। ତେବେ ପରିଶ୍ରମର ଫଳ ଅନୁଯାୟୀ ଉଚିତ ମୂଲ୍ୟ ପାଉନଥିବା କହିଛନ୍ତି। ଘରେ ଘରେ ଏବେ ମହୁଲ ଫୁଲ ଶୁଖୁଥିବା ଦେଖିବାକୁ ମିଳୁଛି। ସେମାନଙ୍କ କହିବା କଥା ଗୋଟିଏ ବଡ଼ ମହୁଲ ଗଛରୁ ଦିନକୁ ପ୍ରାୟ 4 କେଜିରୁ 6 କେଜି ମହୁଲ ଫୁଲ ଝଡ଼ିଥାଏ ଆଉ ଗୋଟିଏ ଗଛରେ 30ରୁ 40 ଦିନ ପର୍ଯ୍ୟନ୍ତ ଫୁଲ ଫୁଟିଥାଏ। ତେବେ ଦୁଃଖ ଓ ପରିତାପର ବିଷୟ ହେଉଛି ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କ ଜୀବିକା ନିର୍ବାହ କରୁଥିବା ବେଳେ ଆଜି ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏହାର ବିକ୍ରିବଟା ଲାଗି ସ୍ୱତନ୍ତ୍ର ବଜାର ବ୍ୟବସ୍ଥା କରାଯାଇ ନାହିଁ। ସମୟ ଓ ବଜାର ମୂଲ୍ୟ ଅନୁସାରେ କିଲୋ ପ୍ରତି 30 ଟଙ୍କା ତ ଆଉ କେବେ ତାହା ବୃଦ୍ଧି ପାଇ 40 ଟଙ୍କା ହୋଇଥାଏ। ତେବେ ବର୍ତ୍ତମାନ ମହୁଲ ଫୁଲର ବଜାର ମୂଲ୍ୟ ଭଲ ଚଢ଼ା ଦାମ ରହିଥିବାରୁ ମହୁଲ ସଂଗ୍ରହ କରି ନିଜ ଉପାର୍ଜନକୁ ବଢ଼ାଇବା ପାଇଁ ସକାଳ ହେଲା ମାତ୍ରେ ମହୁଲ ଗଛ ମୂଳରେ ଭିଡ଼ ଜମୁଥିବା ଦେଖିବାକୁ ମିଳୁଛି। ଏବେ ବାହାର ରାଜ୍ୟର ବେପାରୀ ଏଠାରେ ଡେରା ପକାଇଛନ୍ତି। ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମହୁଲ ଗଛ ଲଗାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ ପରିବେଶ ସୁରକ୍ଷିତ ହେବା ସହ ଆଦିବାସୀଙ୍କ ଘରେ ସଂସ୍କୃତି, ପରମ୍ପରା ଓ ଅର୍ଥନୀତି ଅକ୍ଷୁର୍ଣ୍ଣ ରହିପାରିବ ବୋଲି ପରିବେଶବିତ୍ ମତ ପ୍ରକାଶ କରିଛନ୍ତି। ଗରିବ ଆଦିବାସୀ ମହୁଲ ଫୁଲ ସଂଗ୍ରହ କରି ବର୍ଷଯାକ ନହେଲେ ମଧ୍ୟ ଅନ୍ତତଃ କିଛି ଦିନ ନିଜ ପରିବାର ପ୍ରତିପୋଷଣ କରନ୍ତି। ତେଣୁ ମହୁଲ ଫୁଲ ଗଛରେ ଫୁଟୁଥିବା ଏକ ପ୍ରଜାତିର ଫୁଲ ହୋଇ ରହିନାହିଁ, ବରଂ କିଛି ଲୋକ ପାଇଁ ଭାତ ହାଣ୍ଡି ପାଲଟିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସକାଳ ଖବର।